ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ। ନିଯୁକ୍ତି ପ୍ରକ୍ରିୟା ଜାରି ରହିଲେ ବି ଚୂଡ଼ାନ୍ତ ତାଲିକା କୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ କରିପାରିବ ନାହିଁ ରେଭେନ୍ସା କର୍ତ୍ତୃପକ୍ଷ। ରେଭେନ୍ସାର ପୂର୍ବତନ ଡିନ୍ ନଚିକେତା ଦାସଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୁଳପତି ନିଯୁକ୍ତି ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ UGC ଗାଇଡ୍ଲାଇନ୍ର ଉଲ୍ଲଙ୍ଘନ ଅଭିଯୋଗ ହୋଇଥିଲା। ଅନ୍ୟାନ୍ୟ ଆବଶ୍ୟକୀୟ ଯୋଗ୍ୟତା ସହ ପ୍ରଶାସନିକ ଅଭିଜ୍ଞତା ଆବଶ୍ୟକ ବୋଲି UGC ନିର୍ଦ୍ଦେଶାବଳୀରେ ସ୍ପଷ୍ଟ ରହିଛି। ତେବେ ରେଭେନ୍ସା କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରି ତ୍ରୁଟିପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଥିବା ନଚିକେତା ନିଜ ଆବେଦନରେ ଦର୍ଶାଇଥିଲେ। ଆସନ୍ତା 19ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।